ଶ୍ରୀଯୁକ୍ତ ଯେହେତୁ ମୁଁ ଆଜି ଜନଜାତିର ଲେଖକ ହିସାବରେ ମୁଁ ଆଜି ଏଠାରେ ସମ୍ବର୍ଦ୍ଧିତ ହେଇଛି, ସେଇଥିପାଇଁ ସେଇ ଜନଜାତିର ଯିଏକି ସାନ୍ତାଳୀ ସମ୍ପ୍ରଦାୟର ଯିଏ ସ୍ରଷ୍ଟା, ଅଲଚିକିର ଲେଖକ ଯିଏ ପଣ୍ଡିତ ରଘୁନାଥ ମୁର୍ମୁ, ତାଙ୍କରି ଛୋଟ ଗୀତକୁ ନେଇ ମୁଁ ବର୍ତ୍ତମାନ ଆଲୋଚନା କରିବି ଏବଂ ସେ କ'ଣ ଲେଖିଛନ୍ତି ତାକୁ ମୁଁ ପ୍ରଥମେ ଆପଣମାନଙ୍କୁ ଶୁଣାଉଛି। ଅଲଚିକି ଲିପିର ସ୍ରଷ୍ଟା ଯିଏକି ଗୁରୁ ଗଙ୍କେ ପଣ୍ଡିତ ରଘୁନାଥ ମୁର୍ମୁ, ସିଏ ପଦେ ଲେଖିଥିଲେ, ଅଲ ମେନା ତମା ରଳ ମେନା ତମା ଧରମ ମେନା ତମା ଆମ୍ହ ମେନାମ। ଅଲ ଏମ ଆଲ ରେ, ରଳ ଏମ ଆଲ ରେ, ଧରମ ଏମ ଆଲ ରେ, ଆମ୍ହ ମାଦ। ଏହାର ଅର୍ଥ ହେଉଛି ଯଦି ଭାଷା ବଞ୍ଚିକି ନ ରୁହେ, ଯଦି ଲିପି ବଞ୍ଚିକି ନ ରୁହେ, ନିଜର ଧର୍ମ ବଞ୍ଚିକି ନ ରୁହେ, ତେବେ ଆମର ଇତିହାସକୁ ଆମେ ଜାଣିପାରିବା ନାହିଁ, ଇତିହାସ ଆମର ଲିଭିଯିବ। ତେବେ ସେମାନେ ନିଶ୍ଚିତ ଭାବରେ ଏଇ ନିଜର ମାତୃଭାଷାକୁ ବଞ୍ଚାଇ ରଖିବା ପାଇଁ ଅନେକ କବି ସୃଷ୍ଟି ହେବେ, ଲେଖକ ଜନ୍ମ ନେବେ। ଏହା ସହିତ ଆହୁରି ଯିଏକି ଓଡ଼ିଆ ଲେଖକ ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭାଷା ଯାହା ହୃଦୟ ଜନନୀ ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ଏଇଠି ମାନେ ସ୍ପଷ୍ଟ ଜଣା ପଡୁଛି, ଯିଏ ଯଦି ନିଜର ମାତୃଭାଷାକୁ ନ ଶିଖେ ବା ନିଜର ଲିପିକୁ ଯଦି ସେ ଆଦର ନ କରେ, ତେବେ ତାର ଇତିହାସ ତ ଲିଭିଯିବ, ସମାଜର ଅନେକ କ୍ଷତି ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।